ନମସ୍କାର ମୁଁ ଆଜି ଆପଣମାନଙ୍କୁ ଦେଶୀ ବୁଟ ଭଜା କରିକି ଦେଖେଇବି। ୟା ଆଗରୁ କଞ୍ଚା ବାଦାମ ମଧ୍ୟ ସିଝେଇକି ଦେଖେଇଥିଲି। ଏହି କଞ୍ଚା ବାଦାମ ହେଉ ବା ଦେଶୀ ବୁଟ ହେଉ ବହୁତ ଅଳ୍ପ ସମୟରେ ହେଇଯାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢିଆ ଲାଗେ। ଚଣା ଶାଗକୁ ଯେମିତି ରାନ୍ଧିକି ଖିଆଯାଏ ଠିକ ସେହିପରି ବୁଟ ଗଛର ପତ୍ରକୁ ମଧ୍ୟ ଶାଗ ହିସାବରେ ଖିଆଯାଏ। ଯଦିଓ ଏସବୁ ଜିନିଷ ଏବେ ଏତେଟା ମିଳୁନି ତଥାପି ଦେଖିବେ ଏହି ବୁଟ ଗଛ ଗୁଡିକୁ ଏକାଠି କରି ବା ଗୁଚ୍ଛା କରିକି ରାସ୍ତା କଡ଼ରେ ବା ହାଟ ମାନଙ୍କରେ ବିକ୍ରି କରାଯାଏ। ଏହି ଦେଶୀ ବୁଟକୁ ଆପଣ ଯେମିତି ବି କରନ୍ତୁ ସେଟା ସିଝାନ୍ତୁ ଭଜା କରନ୍ତୁ ବା ଖାଲି ଖାଆନ୍ତୁ ଯେମିତି ବି କଲେ ଏଟା ଖାଇବାକୁ ବଢିଆ ଲାଗେ। ଯେତେ ପ୍ରକାରର ବି ଆପଣ ୟାକୁ କରନ୍ତୁ ଦେଖିବେ ୟାକୁ ଟିକେ ହାଲକା ଭାଜି ଦେଲେ ବା ଟିକେ ପୋଡି ଦେଲେ ବହୁତ ଅଳ୍ପ ସମୟରେ ହେଇଯାଏ ଆଉ ଖାଇବାକୁ ବହୁତ ହିଁ ବଢିଆ ଲାଗେ। ଦେଖନ୍ତୁ ଯେଉଁ ବୁଟ ଗଛର ଗୁଚ୍ଛାଟା ଥିଲା ସେଥିରୁ ମୁଁ ବୁଟ ଗୁଡିକୁ କାଢିକି ଅଲଗା କରିନେଇଛି। ଭାଜିବା ପାଇଁ ମୁଁ ଏଠି ମାଟିର ଗୋଟେ ଜାଗାଟେ ନେଇଛି। ଏବେ ଏଥିରେ ଛଡେଇକି ରଖିଥିବା ବୁଟ ଗୁଡିକୁ ଦେଇଦେଲି। ବର୍ତ୍ତମାନ ଅଧିକ ଅଞ୍ଚରେ ଏହି ବୁଟ ଗୁଡିକୁ ପ୍ରାୟତଃ ଗୋଟେରୁ ଦୁଇ ମିନିଟ ଭଲ ଭାବରେ ଭାଜି ନବା। ଦେଖନ୍ତୁ କିଛି ସମୟ ଭାଜି ଦେଲା ପରେ ବୁଟର ରଙ୍ଗ ମଧ୍ୟ ଧୀରେ ଧୀରେ ବଦଳି ଗଲାଣି। ବର୍ତ୍ତମାନ ଚୁଲିର ଆଞ୍ଚକୁ ପୁରା କମ କରିଦେଇକି ବୁଟ ଗୁଡିକୁ 3-5 ମିନିଟ ପୁରା ଭଲ ଭାବରେ ଭାଜି ନବା। ଅଞ୍ଚରେ ଭାଜିଲା ପରେ ଦେଖନ୍ତୁ ବୁଟ ଗୁଡିକ ଭଲ ଭାବରେ ପୁରା ଭାଜି ହେଇଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦବା। ଏଇ ଜାଗାରେ ହିଁ ଏହାକୁ କିଛି ସମୟ ପାଇଁ ରଖିଦବା। ବର୍ତ୍ତମାନ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦବା। ଏହି ବୁଟ ଭଜା ଅତି ସହଜରେ ଏବଂ ବହୁତ ଶୀଘ୍ର ହେଇଯାଏ। ତା ଛଡା ଏଥିରୁ ଯେଉଁ ପୋଡା ବାସ୍ନା ଆସେ ସେଟା ଆହୁରି ବଢିଆ ଲାଗେ। ଦେଖନ୍ତୁ ବୁଟକୁ ଭାଜି ଦେଲା ପରେ ସେଥିରୁ ମଞ୍ଜି କେତେ ସହଜରେ ବାହାରି ହେଇଯାଉଛି।